କଟକକୁ କଦର୍ଯ୍ୟ କରୁଥିବା ଅଧିକାରୀଙ୍କୁ କୋର୍ଟଙ୍କ ଛାଟ, ନିର୍ମାଣଧୀନ କାର୍ଯ୍ୟ ସାରିବାକୁ କୋର୍ଟଙ୍କ ଅଲ୍ଟିମେଟମ୍, ଜାଇକା ପାଇଁ ଜୀବନ ଯାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍ ସମସ୍ୟା ନେଇ ଆଜି କୋର୍ଟରେ ହାଜର ହୋଇଛନ୍ତି ବିଭିନ୍ନ ବିଭାଗର 9 ଜଣ ଅଧିକାରୀ। ସିଏମ୍ସି, ୱାଟକୋ, ଆର୍ଏନ୍ବି, ଗେଲ୍ ଆଦି ସଂସ୍ଥାର 9 ଜଣ ଅଧିକାରୀ ଆଜି କୋର୍ଟରେ ହାଜର ହୋଇ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ବିଷୟରେ କୋର୍ଟକୁ ଅବଗତ କରିଛନ୍ତି। କୋର୍ଟ ଏମାନଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ସହରର ରାସ୍ତାଘାଟଗୁଡ଼ିକ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ଆସନ୍ତା ଶୁଣାଣି ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି କୋର୍ଟ। ସେପଟେ ଆସନ୍ତା ମାର୍ଚ୍ଚ 2024 ସୁଦ୍ଧା ସହରରେ ଚାଲିଥିବା ବକ୍ସ ଟ୍ରେନ୍ କାର୍ଯ୍ୟ ଶେଷ କରାଯିବ ବୋଲି ଆମିକ୍ସ କ୍ୟୁରି କୋର୍ଟକୁ ଅବଗତ କରାଇଛନ୍ତି। ଏହାସହ ଜାଇକା ପ୍ରକଳ୍ପ ଯୋଗୁଁ ଜୀବନ ହରାଇଥିବା ବ୍ୟକ୍ତିଙ୍କୁ ଆସନ୍ତା ଶୁଣାଣି ସୁଦ୍ଧା କ୍ଷତିପୂରଣ ପ୍ରଦାନ କରିବାକୁ କହିଛନ୍ତି କୋର୍ଟ। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କୋର୍ଟ ତାଙ୍କ ତରଫରୁ କହିଛନ୍ତି ଯେ ଏଇ ଅକ୍ଟୋବର 27 ତାରିଖ ସୁଦ୍ଧା ଯଦି ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରି ଆଫିଡେଭିଟ୍ ଗୋଟେ ନ ଫାଇଲ୍ କରିବେ ତାହେଲେ କୋର୍ଟ ତାଙ୍କ ତରଫରୁ କଣ୍ଟେମ୍ପ୍ଟ ଇସ୍ୟୁ କରିବେ। କେବଳ ସେ ଯେଉଁ ଝିଅ ପିଲାଟି ତାର ମୃତ୍ୟୁ ଘଟିଛି ତାରି ପରିବାର କମ୍ପେନ୍ସେସନ୍ ପାଇଛନ୍ତି, ଅନ୍ୟ ପରିବାର ପାଇନାହାନ୍ତି। ତ କୋର୍ଟ କହିଛନ୍ତି ଅକ୍ଟୋବର 27 ତାରିଖ ସୁଦ୍ଧା ସମସ୍ତଙ୍କୁ ଯେମିତି କମ୍ପେନ୍ସେସନ୍ ତାଙ୍କ ପରିବାରକୁ ମିଳିବ, ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାର୍ଯ୍ୟ ସମ୍ପାଦନ ହେଉନି ଯାହାଫଳରେ କଟକବାସୀ ହନ୍ତସନ୍ତ ହେଉଛନ୍ତି ସେଥିରୁ କେମିତି ମୁକ୍ତି ପାଇବେ ଆଉ ଏ ଜାଇକା ପ୍ରୋଜେକ୍ଟ କେମିତି ଜଲ୍ଦି ସରିବ। ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ 2012 ମସିହାରେ ସହରରେ ଜାଇକା ପ୍ରକଳ୍ପ ଆରମ୍ଭ କରି 2016ରେ କାର୍ଯ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଏବେ ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ ଏହି ପ୍ରକଳ୍ପ। ସେପଟେ ବିଭିନ୍ନ ସମୟରେ ସହରର ପ୍ରମୁଖ ରାସ୍ତାରେ ୱାଟକୋ ଏବଂ ଆର୍ଏନ୍ବି ରାସ୍ତା ଖୋଳି କାମ କରୁଥିବା ବେଳେ କାମ ସରିବା ପରେ ରାସ୍ତାର ମରାମତି କରାଯାଉନାହିଁ। ଏନେଇ ହିନ୍ଦୁସେନା ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ମେୟର କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି, ପୂଜା ପୂର୍ବରୁ ଦିନ ରାତି କାମ କରି ରାସ୍ତାଘାଟ ମରାମତି କାମ ଶେଷ ହେବ। ଯେଉଁ ବିଭାଗ କାର୍ଯ୍ୟରେ ଅବହେଳା କରିବେ ତାଙ୍କ ବିରୋଧରେ କୋର୍ଟକୁ ଅବଗତ କରିବ କଟକ ମହାନଗର ନିଗମ। ମହାନଗର ନିଗମ ଅଧୀନରେ ତମେ ରହିଛ, ଯେଉଁ ବିଭାଗ ହଉ ଆମେ ରେକମେଣ୍ଡ ସେ ବିଭାଗ କରିଦେବୁ, ଏ ବିଭାଗ ଏଠି କାମ କରୁନାହିଁ, ତମେ ବିକଳ୍ପ ଅଧିକାରୀକି ଦିଅ, ଏ ଅଧିକାରୀକି ନେଇ ଇଞ୍ଜିନିୟରମାନେ ନେଇକି ଆମେ କାମ କରିପାରିବୁ ନାହିଁ। ସେଥିପାଇଁ ରୋକଠୋକ କାଲି ଆସିଲା ପରେ ହୋଲ୍ ନାଇଟ୍ କାଲି ପୂର୍ତ୍ତ ବିଭାଗ, ୱାଟକୋ, ସିଏମ୍ସି ସମସ୍ତେ କାମରେ ଅଛନ୍ତି। ଆମେ ଟାର୍ଗେଟ୍ କରୁଛୁ 10 ଦିନ ଭିତରେ ଟୋଟାଲ୍ ଆମ କାମଟାକୁ କମ୍ପ୍ଲିଟ୍ କରିବୁ। ୱି ଆର୍ କନ୍ଫିଡେଣ୍ଟ ଏ କାମ କମ୍ପ୍ଲିଟ୍ ହେବ। ମାନେ ପୂଜା ଆମ ମୁଣ୍ଡ ଉପରେ, କିନ୍ତୁ ଏ ରାସ୍ତା ଗୁଡ଼ିକର ଅବସ୍ଥା ଦେଖିଲେ ପୂଜାରେ ବୋଧେ ଲୋକ ବୁଲିବେନି, ଖଣ୍ଡିଆ ଖାବରା ହେଇ ଏସ୍ସିବିରେ ଆଡ଼ମିସନ୍ ହେବେ। ତେଣୁ ଏ ରାସ୍ତାଘାଟର ଅବସ୍ଥା ଦେଖିଲେ ଭାରି ଦୟନୀୟ ଲାଗୁଛି, ନିଜକୁ ଖରାପ ବି ଲାଗୁଛି ଯେ ଆମେ କଟକ ସହରର ବାସିନ୍ଦା ବୋଲି କହିବାକୁ, ନିଜ ଉପରୁ ଦୋଷ ଛଡ଼େଇଲା ବେଳେ କହିଲା ଭଳିଆ କଥା କହୁଛନ୍ତି, ଆଜି ଏ ସଂସ୍ଥା କଲା କାଲି ସେ ସଂସ୍ଥା କଲା। ତେଣୁ ଆର ପଦକ୍ଷେପ ଯଦି ହାଇକୋର୍ଟ ନେଇଛନ୍ତି ତାହେଲେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆକୁ ତୁରନ୍ତ କରାଯାଉ। ଯଦି ମାନ୍ୟବର ହାଇକୋର୍ଟ ଆକୁ ବିଚାରାଧୀନ ନେଇଛନ୍ତି ତେଣୁ ଆକୁ ଏହା ଏକ ଉଚିତ ପଦକ୍ଷେପ। ତେବେ ଦେଖିବା କଥା କୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେଉଛି ନା ପୁଣି କଟକକୁ କଦର୍ଯ୍ୟ କରୁଛନ୍ତି ଏମାନେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।